ମଳା ଶାଶୁ ଆମେ ତ ସମସ୍ତ ନାଁ କହୁଛନ୍ତି ଶ୍ୱଶୁର ମଳା ଶାଶୁ ଶ୍ୱଶୁର ସମସ୍ତ ନାଁ ନେବେ। ହଁ ଆଉ ପି ଶାଶୁ ଶ୍ୱଶୁର ନା ଆମେ ଏତେ ଧରିକି କ'ଣ ଗୋବର ପାଣି ଦେବୁ ଏତେ ଯାତ୍ରା କରୁଛି ନାଁ ଡାକୁଛନ୍ତି ଲୋକ ଆଉ ଏତେ ବେପାର ହଉଛି। ମାଉ ଶ୍ୱଶୁରଙ୍କ ନାଁ ତାଙ୍କ ନାଁ ସମସ୍ତେ ମାନିକି ଚାଲ ମୁଁ କିଛି କରେନି ତମେ ହଉଛି ଆପଣ କହୁଛନ୍ତି ନା ସମସ୍ତେ ମାନେ କହନ୍ତି ଆପଣଙ୍କ ସାଇଡ୍ ମୁଁ କାହିଁକି ତାଙ୍କ ସାଙ୍ଗେ କଥା କି କେତେବେଳେ କଥା ବୋଲେ ସିଧା ଡାଇରେକ୍ଟ ନା ତାଙ୍କ ନାଁ କ'ଣ କହିବି ସେ ତ ତାଙ୍କୁ ତ ଡାକୁଛନ୍ତି ସରସ୍ୱତୀ ମାଇଁ ଆମର ସେ ମାଇଁକି ବଙ୍ଗାଳୁଣି ସେ ତାଙ୍କ ଦୁଇଟା ସ୍ତ୍ରୀ କାଢ଼ିଦେବି ତାଙ୍କ ମୁଁ କିନ୍ତୁ ନାଁ ଧରୁନି ତ ଆଉ ମଳା ଶାଶୁ ନାଁ ଯାଇଲେ ଆର ଯେଉଁ ଯାଇଥିଲା କେସ୍ କରିବାକୁ କହିଲା ହଉଛି ଆମ ବୋଉ ମୁଁ ଯେମିତି ମୋ ମଳାସୁର ନା ଇଏ ମୁଁ ନଳଦୀ କହୁଛି ଆଉ ଜଣଙ୍କ ନାଁ ହଉଛି ନା ତାଙ୍କ ନାଁ କ'ଣ ହଳଦୀ ନା ହଳଧର ନଳଦୀ କୁହେ ଆଉ ହଉଛି ଜଣଙ୍କ ନାଁ ଗାଈର କ'ଣ ପିଅନ୍ତି କ୍ଷୀର ସେଇଟା କହିବିନି ହଁ ଆଉ ଛୁଟି ବାରଟା ବି କହିବିନି ଦେଢ଼ଶୁର ଆଉ ଯୋଉ ନୁହେଁ ନା ସବୁ ଲୋକ କ'ଣ ବୁଝିପାରିବେ କି ଯେ ଯୋଉମାନେ ଇଂଲିଶ ଜାଣିନାହାନ୍ତି ଆମ ବୋଉ ନା ବା ସେଇ ନାଁଟା ଗୁରୁବାର ହଁ ମୁଁ ମୋର କୁହେ ନା ବୋଉ ପୁରାଣ ବାପା ଚରିତ ମାନସ ବୋଉ ପୁରାଣ ଆପଣ ଏମିତି କେମିତି ଦେଲେ ରାମ ଲକ୍ଷ୍ମୀ ରାମ ସୀତା ଦେଲେନି ତାଙ୍କ ବାପା ମା ଯାହା ଦେଇଛନ୍ତି ଯୋଉ ବାହାଘର ବେଳେ ଯୋଉ ନାଁ ଦିଅନ୍ତି ସେତେବେଳେ ଚେଞ୍ଜ କରିଦେଲେଣି ନାରାୟଣ ଲକ୍ଷ୍ମୀ କରିଦେଲେନି ପୁଅ ନାଁ ଚେଞ୍ଜ କରିଦେଇଥାନ୍ତେ ନା ଝିଅ ନାଁ ଚେଞ୍ଜ କରିଦେଇଥାନ୍ତେ ନାଁ ଚେଞ୍ଜ କଲେ କ'ଣ ସେ ତାଙ୍କର ତ ଦେଇଛି ରଖିଛନ୍ତି ଆଉ ଆମ ସାମଝିଆ ଯାହା କହିଲା ରବି ପାତ୍ର ଶରତ ପାତ୍ର ଏଇ କହୁଛି ଏଗୁଡ଼ା ସେ କୁହନି ଭିଡ଼ିଓ ଛାଡ଼ିଦେବି କିଏ ଦେଖି ହେବନି ଆପଣଙ୍କ ଫୋନରେ ଦେଖେ